गांधी मार्ग नीरद जहां वर्तमान एक बड़ खबर आसी पहुंची जे मुख्यमंत्री जेतेबेले राज्य स्तरीय स्वाधीनता दिवस रे अभिभाषण रखुथिले सामान्य असुस्थता अनुभव करथिबार जहां लक्ष्य करा जायथिला आकु नै गोटे प्रकार चर्चा आरंभ होईछि जहां जणा पडुछि जे मुख्यमंत्री सामान्य असुस्थता अनुभव करथिले एनी कोन रहिछि अधिक सूचना आपनको पाखरे ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଚାଲିଥିଲା ଭାଷଣ ସିଏ ସମ୍ପୂର୍ଣ୍ଣ କରିପାରିନଥିଲେ ଭାଷଣ ଅଧାରେ ତ ହୁଏତ ତାଙ୍କର କିଛି କାଶ ଉଠିଥିଲା କାଶ ଉଠିବା ଦ୍ୱାରା ସେ ନିଜକୁ ଅସ୍ତବ୍ୟସ୍ତ ମନେ କରିଥିଲେ ଏବଂ ତାଙ୍କର ଯେଉଁ ଭଏସ୍ଟା ଆସ୍ତେ ଆସ୍ତେ କମିଯାଇଥିଲା କିଛି ଶୁଭା ଯାଇନଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସିକ୍ୟୁରିଟି ଥିଲେ ଏବଂ ଡିଜିପି ହୋମ୍ ସେକ୍ରେଟାରୀ ଏବଂ ଚିଫ୍ ସେକ୍ରେଟାରୀ ସମସ୍ତେ ଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚେୟାର ଆଣି ପକାଯାଇଥିଲା ଚେୟାରରେ ବସିଥିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ମଗାଯାଇଥିଲା ଆମ୍ବୁଲାନ୍ସ ମଧ୍ୟ କରରେ ରଖାଯାଇଥିଲା କାଣ୍ଡ ଛାଣ୍ଡ କରାଯାଇଥିଲା ଯେମିତିକି ଯେଉଁମାନେ ପ୍ରାଇଜ୍ ଦେବା କଥା ସେ ପ୍ରାଇଜ୍କୁ ବନ୍ଦ କରାଯାଇଥିଲା ଓ ମାତ୍ର ଯୋଡ଼ିଏ ତିନୋଟି ପ୍ରାଇଜ୍ ଯେଉଁମାନେ କଲେଜର ମାର୍ଚ୍ଚ ପାଷ୍ଟରେ ଆଜି ପ୍ରଥମ ଦ୍ୱିତୀୟ ତୃତୀୟ ହୋଇଥିଲେ ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍କୁ ମଧ୍ୟ କାଣ୍ଡ ଛାଣ୍ଡ କରାଯାଇଥିଲା ଏବଂ ଯେଉଁ ପ୍ୟାରେଡ୍କୁ ଦ୍ରୁତ କରାଯାଇଥିଲା ଏବଂ ଡେୟାର ଡେଭିଲ୍ର ଯେଉଁ ଆସିଥିଲେ ମୋଟରସାଇକେଲ ତାଙ୍କର ଯେଉଁ କଳାକୃତି ଦେଖାଇଥାନ୍ତେ ତାକୁ ମଧ୍ୟ କାଣ୍ଡ ଛାଣ୍ଡ କରାଯାଇଥିଲା ଏହାପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଗାଡ଼ି ଲାଗିଥିଲା ଏଠୁ ଘରକୁ ପଳାଇଥିଲେ ଏବଂ ବର୍ତ୍ତମାନ ଘରେ ସେ ରହିଛନ୍ତି ତାଙ୍କର ବୋଧହୁଏ ଯିଏ ଘରୋଇ ଡାକ୍ତର ଅଛନ୍ତି ସେ ପହଞ୍ଚି ଯାଇଛନ୍ତି ତା ପୂର୍ବରୁ ଖବର ପାଇଛନ୍ତି ପହଞ୍ଚିଛନ୍ତି ବର୍ତ୍ତମାନ ସ୍ଥିର ଅଛି ସୁସ୍ଥ ଅଛନ୍ତି ମୁଖ୍ୟମନ୍ତ୍ରୀ ଆମେ ପଚାରୁଥିଲୁ ଯିଏ ଅଛନ୍ତି ତାଙ୍କର ବଡିଗାର୍ଡ ଅଛନ୍ତି ଆମେ ଆଲୋଚନା କରୁଥିଲୁ ସେ କହୁଥିଲେ ଯେ ଯେହେତୁ ଅତ୍ୟଧିକ ଖରାରେ ଠିଆ ହୋଇଗଲେ ମୁଖ୍ୟମନ୍ତ୍ରୀ ଏବଂ ଘରୁ ସକାଳୁ କିଛି ଖାଇକି ଆସିନଥିଲେ ସେଥିପାଇଁ ହୁଏତ ସେ ଅସୁସ୍ଥତା ଅନୁଭବ କରିଥିଲେ ନିଜ ଶରୀର ପ୍ରତି କିନ୍ତୁ ବର୍ତ୍ତମାନ ସାମାନ୍ୟ ସ୍ଥିତିରେ ସୁଧାର ଆସିଛି ବୋଲି ସେ କହିଛନ୍ତି ଏବଂ ଡାକ୍ତର ଭିତରେ ବର୍ତ୍ତମାନ ଚିକିତ୍ସା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଏହାପରେ ଜୟଦେବ ଭବନଠାରେ ଯେଉଁ ପୋଲିସ ପଦକ ବଣ୍ଟନର କାର୍ଯ୍ୟକ୍ରମ ରହିଛି ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି କି ନାହିଁ ତାହା ଯଦି ପହଞ୍ଚିଲେ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟରେ କୌଣସି ଅବନତି ଘଟି ନାହିଁ ସ୍ଥିର ରହିଛି କିନ୍ତୁ ଯଦି ସେଠାକୁ ନ ପହଞ୍ଚିଲେ ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଆଶୁ ଆରୋଗ୍ୟ କାମନା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶରୀର କିଭଳି ସୁସ୍ଥ ହେଉ ସେ ପୁଣି ଥରେ ଆସନ୍ତୁ ଯେଉଁ ରହିଛି ପଦକ ବଣ୍ଟନ କାର୍ଯ୍ୟକ୍ରମ ରହିଛି ସେଠାରେ ଯୋଗ ଦିଅନ୍ତୁ ତାକୁ ସମସ୍ତେ କାମନା କରିବେ ନିଶ୍ଚିତ ଭାବରେ ଯେଉଁ ପ୍ରାଇଜ୍ ଦିଆଯିବାର କାର୍ଯ୍ୟକ୍ରମ ଥିଲା ତାକୁ କାଣ୍ଡଛାଣ୍ଡ କରି ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ଚାଲିଯାଇଥିଲେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଯେତେବେଳେ ଅଭିଭାଷଣ ରଖୁଥିଲେ ସେତେବେଳେ ଭଏସ୍ର ଯେଉଁ ସ୍ୱର ନରମି ଯାଇଥିଲା ଯାହା କୁହାଯାଉଥିଲା ଯାହା କୁହାଯାଉଛି ଯେ ଗୁଳୁଗୁଳିରେ ଅସୁସ୍ଥତା ଅନୁଭବ କରିଥିଲେ ଯାହାଫଳରେ କି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ନିବାସ ତାପରେ ଚାଲିଯାଇଥିଲେ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପୋଲିସ ପଦକ ଯେଉଁ କାର୍ଯ୍ୟକ୍ରମ ରହିଛି ଦିଆଯିବାର ସୂଚନା ଭବନରେ ଯଦି ମୁଖ୍ୟମନ୍ତ୍ରୀ ସେଠାକୁ ଆସନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି ଆଉ ଯଦି ନ ଆସନ୍ତି ସେ କାର୍ଯ୍ୟକ୍ରମକୁ ଯଦି ବାତିଲ କରାଯାଏ ତାହେଲେ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଅସୁସ୍ଥତା ଅନୁଭବ କରୁଛନ୍ତି ବୋଲି ଏହା ବୋଧହୁଏ ସମସ୍ତେ ଭାବିବେ ବହୁତ ବହୁତ ଧନ୍ୟବାଦ ନିରଦ